ଆଣ୍ଟାର୍କଟିକାର ହ୍ୟୁଷ୍ଟନ୍ ସହରରେ ଇସ୍କନ ପକ୍ଷରୁ ଆଗାମୀ ନଭେମ୍ବର 3ରେ ସ୍ନାନଯାତ୍ରା ଏବଂ 9ରେ ରଥଯାତ୍ରା ଆୟୋଜନ ପାଇଁ ଚାଲିଛି ପ୍ରସ୍ତୁତି, ଯାହାକୁ ବିରୋଧ କରିଛନ୍ତି ଜଗନ୍ନାଥପ୍ରେମୀ। ଆମେରିକାରେ ବି ଜଗନ୍ନାଥପ୍ରେମୀଙ୍କ ପକ୍ଷରୁ ଉଠିଛି ପ୍ରତିବାଦ ସ୍ୱର। ଅସନ୍ତୋଷ ପ୍ରକଟ କରିଛନ୍ତି ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆ। ଆମେରିକାର ହ୍ୟୁଷ୍ଟନରେ ଥିବା ଓଡ଼ିଶା କଲଚର ସେଣ୍ଟରର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଦେବାନନ୍ଦ ପତି ଇସ୍କନ ସଂଗଠନକୁ ଏନେଇ ଚିଠି ଲେଖିଛନ୍ତି। ଅସମୟରେ ଜଗନ୍ନାଥ ରଥଯାତ୍ରା ଆୟୋଜନ ନ କରିବାକୁ ଅନୁରୋଧ କରି ଚିଠି ଲେଖିବାର 7 ଦିନ ପରେ ବି ଇସ୍କନ ପକ୍ଷରୁ ଏନେଇ କୌଣସି ଉତ୍ତର ଆସିନାହିଁ। ଶ୍ରୀ ପତି ଚିଠିରେ ଉଲ୍ଲେଖ କରିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପରମ୍ପରାଗତ ରୀତିରେ ଶତାବ୍ଦୀ ଶତାବ୍ଦୀ ଧରି ପାଳିତ ହୋଇଆସୁଛି। ଅସମୟରେ ରଥଯାତ୍ରା ଅନୁଷ୍ଠିତ ହେଲେ ଏହା ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ କରିପାରେ। ଡାକ୍ତର ପତି ଏହାକୁ କୃଷ୍ଣ ଜନ୍ମାଷ୍ଟମୀକୁ ବଡ଼ ଦିନରେ ପାଳନ କରିବା ବା ଦୀପାବଳିରେ ଗୁରୁ ପୂର୍ଣ୍ଣିମା ପାଳନ କରିବା ସହ ତୁଳନା କରିଛନ୍ତି। ଇସ୍କନର ଏମିତି ଗତିବିଧି ଭକ୍ତଙ୍କ ମଧ୍ୟରେ ଉତ୍ସବର ମହତ୍ତ୍ୱ ବିଷୟରେ ଭ୍ରମ ସୃଷ୍ଟି କରିପାରେ, ଏହାଦ୍ୱାରା ଧାର୍ମିକ ପରମ୍ପରାର ଅଖଣ୍ଡତା ମଧ୍ୟ ଭଙ୍ଗ ହେବ। ତେବେ ସଦାଶକ ଆମ ସହିତ ହ୍ୟୁଷ୍ଟନରୁ ଯୋଡ଼ି ହେଉଛନ୍ତି ପ୍ରଫେସର ଦେବାନନ୍ଦ ପତି, ପୂର୍ବତନ ଅଧ୍ୟକ୍ଷ ଓଡ଼ିଶା କଲଚର ସେଣ୍ଟର ହ୍ୟୁଷ୍ଟନ ଆମେରିକାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ମହାପ୍ରଭୁ ଜଗନ୍ନାଥ ଅଗଣିତ ଭକ୍ତଙ୍କ ଆରାଧ୍ୟ, ଆମେ ଜାଣିଛନ୍ତି କୋଟି ଓଡ଼ିଆଙ୍କ ମୌଡ଼ମଣି। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେଉ କି ଅନ୍ୟ ଯେକୌଣସି ଉତ୍ସବ ବା ପର୍ବ ହେଉ, ସବୁକିଛି ରୀତିନୀତି ଅନୁସାରେ ହୁଏ, କିନ୍ତୁ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଯେଉଁ ଆୟୋଜନ ହେଉଛି, ନିହାତି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ଆପଣ ବିରୋଧ କରିଛନ୍ତି, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ନମସ୍କାର, ମୁଁ ଆକ୍ଚୁଆଲି ଆପଣଙ୍କୁ ଏବଂ ସବୁ ଟିଭି ଚ୍ୟାନେଲକୁ ପ୍ରଥମେ ଶୁଭେଚ୍ଛା ଜଣାଇବି ଯେ ଆପଣମାନେ ଯେଉଁ ଏଇଟାକୁ ଏତେ ପରିମାଣରେ ସମସ୍ତଙ୍କର ଜନତାର ଦୃଷ୍ଟି ଆକର୍ଷଣ କରିଛନ୍ତି, ତାହା ଏକ ରିଏଲି ହାର୍ଦ୍ଦିକ କୃତଜ୍ଞତା, ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛାର ବିଷୟ। ଏବଂ ଆମେ ପ୍ରଥମେ ଆକ୍ଚୁଆଲି ଏ ବିଷୟରେ ଜାଣିଲୁ ଗତ ସପ୍ତାହ 22 ତାରିଖ ସନ୍ଧ୍ୟାରେ ଯେ ଇସ୍କନ ହ୍ୟୁଷ୍ଟନ ନଭେମ୍ବର ମାସରେ ସ୍ନାନଯାତ୍ରା କରୁଛି ଏବଂ ତାପରେ ରଥଯାତ୍ରା କରୁଛି। 23 ତାରିଖ ସକାଳେ ହ୍ୟୁଷ୍ଟନର ଓଡ଼ିଆ ବାସିନ୍ଦାମାନଙ୍କ ତରଫରୁ ଇସ୍କନ ହ୍ୟୁଷ୍ଟନର ବର୍ତ୍ତମାନ ସଭାପତି ଏବଂ ପୂର୍ବତନ ସଭାପତି ମାନଙ୍କୁ ମୁଁ ପତ୍ର ଲେଖି ଏ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବିରୋଧରେ ତୀବ୍ର ମତ ଉତ୍ତୋଳନ କରି ଲେଖିଥିଲେ ଯେ ଏହା ତୁରନ୍ତ ବନ୍ଦ କରନ୍ତୁ, କାରଣ ଏହା ଶାସ୍ତ୍ରର ଅସମ୍ମତ ଏବଂ ଜଗନ୍ନାଥ ହିନ୍ଦୁ ପରମ୍ପରାର ଘୋର ବିରୋଧୀ। ମୁଁ ହିସ୍କନର ହ୍ୟୁଷ୍ଟନ ଯେ ହ୍ୟୁଷ୍ଟନର ସଭାପତି ସାରଙ୍ଗ ଠାକୁର ଜସ୍, ଯିଏକି ଆନ୍ଧ୍ରପ୍ରଦେଶର ମୂଳ ବାସିନ୍ଦା, ଏବଂ ତାଙ୍କୁ ମୁଁ ପଚାରିଥିଲି ଯେ ଖ୍ରୀଷ୍ଟମାସ ବା ବଡ଼ଦିନରେ କ'ଣ ଆପଣ ଜନ୍ମାଷ୍ଟମୀ କୃଷ୍ଣ ଜନ୍ମାଷ୍ଟମୀ କରିବେ କିମ୍ବା ଚୈତନ୍ୟଙ୍କ ଜନ୍ମ ଗୌର ପୂର୍ଣ୍ଣିମା ବଦଳରେ ଦୀପାବଳି ଅମାସରେ କରିବେ କି? ଯଦି ନ କରିବେ ତାହେଲେ ଶ୍ରୀଜଗନ୍ନାଥଙ୍କ ଜନ୍ମତିଥି, ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନଯାତ୍ରା କାହିଁକି ଆପଣ କାର୍ତ୍ତିକ ମାସରେ କରୁଛନ୍ତି, ଏବଂ କାର୍ତ୍ତିକ ମାସରେ ଆପଣ କାହିଁକି ଆଷାଢ଼ ମାସରେ ଭବା ବଦଳରେ ଜଗନ୍ନାଥଙ୍କ ରଥଯାତ୍ରା ଆପଣ କାହିଁକି କାର୍ତ୍ତିକ ମାସରେ କରୁଛନ୍ତି? ଏହା କ'ଣ ଆମର ଶାସ୍ତ୍ରସମ୍ମତ ବା ଏହା ଆମର ହିନ୍ଦୁ ପରମ୍ପରାର ପରମ୍ପରା ବିଷୟ ଭିତରେ ଅଛି କି? ଆପଣ ତ ଜଣେ ନିଜେ ହିନ୍ଦୁ, ଆପଣ ଜାଣିଛନ୍ତି ଏଇନ ଓଡ଼ିଶା ଯାଇଛନ୍ତି, ଓଡ଼ିଶାର ଇଏ ଶ୍ରୀମନ୍ଦିରରେ ଆପଣ ଯେଉଁ ରଥଯାତ୍ରା ଦେଖିଛନ୍ତି, ଆପଣ ଏଇଭଳିଆ କାହିଁ କରୁଛନ୍ତି? ଆଉ ଟିକେ ଆପଣମାନଙ୍କ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହିଁବି ଯେ 2008 ମସିହାରେ ହ୍ୟୁଷ୍ଟନର ଓଡ଼ିଆମାନେ ଓଡ଼ିଶା ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ହ୍ୟୁଷ୍ଟନରେ ରଥଯାତ୍ରା ପ୍ରଚଳନ କରିଥିଲେ, ଏବଂ ଗତ 16 ବର୍ଷ ଧରି ଆମମାନେ ଏହାକୁ ପୁରୀର ରଥଯାତ୍ରା ସମୟରେ ରଥଯାତ୍ରାର ରୀତିନୀତି ଅନୁଯାୟୀ ପାଳନ କରୁଛୁ, ଏବଂ 2021 ମସିହାରେ ଓଡ଼ିଶା କଲଚର ସେଣ୍ଟର ତରଫରୁ ଜଗନ୍ନାଥ ମନ୍ଦିରଟେ ପ୍ରତିଷ୍ଠା କରିଛୁ ଏବଂ ଚତୁର୍ଥା ମୂର୍ତ୍ତି ମଧ୍ୟ ସେଠି ପୂଜା ପାଉଛନ୍ତି, ଏବଂ 2008 ମସିହାରୁ ଇସ୍କନ ହ୍ୟୁଷ୍ଟନ ଓଡ଼ିଶା କଲଚର ସେଣ୍ଟର ଆନୁକୂଲ୍ୟରେ ହେଉଥିବା ରଥଯାତ୍ରା ଅନେକ ସମୟରେ ପାର୍ଟିସିପେଟ୍ କରିଛି। ଏହା ସତ୍ତ୍ୱେ ଇସ୍କନର ହ୍ୟୁଷ୍ଟନର କର୍ମକର୍ତ୍ତା ମାନେ କାହିଁକି ରଥଯାତ୍ରାର ସ୍ନାନଯାତ୍ରା ରୀତିନୀତି ନୀତିକାନ୍ତି ବିଷୟରେ ଜାଣିଛନ୍ତି ଯେ ରଥଯାତ୍ରା ସାଧାରଣତଃ ବର୍ଷକୁ ଗୋଟିଏ ଥର ହୁଏ, ପୁରୀରେ ଆମେ ଦେଖୁଛନ୍ତି ଆଷାଢ଼ ମାସରେ ହୁଏ, ଯାହାକି ବଡ଼ ବଡ଼ ଆକାରରେ ହୁଏ ଆଉ ଇଏ ବିଶ୍ୱ ପ୍ରସିଦ୍ଧ ମଧ୍ୟ।
ଆମେ ଏଇ ଯେଉଁ ପରମ୍ପରାଟି ଆପଣ ସେଠି ଦେଖୁଛନ୍ତି, ଧାର୍ମିକ ଭାବନାକୁ ତ ଇଏ ଆଘାତ କରୁଛି, ଯେଉଁଥିପାଇଁ ଆପଣ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇକି ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ ଯେହେତୁ କରୁଛି, ଯେଉଁ ଯାହାକୁ ଉଲ୍ଲେଖ କରି ଆପଣ ଗତ 23 ତାରିଖରୁ ଇସ୍କନକୁ ଚିଠି ଲେଖିଥିଲେ, କିନ୍ତୁ ଏଯାଏଁ ଇସ୍କନ ପକ୍ଷରୁ ଏ ନେଇ କୌଣସି ଉତ୍ତର ଆସିନାହିଁ। କ'ଣ ଆପଣ ଆଶା ରଖୁଛନ୍ତି? ଆପଣ ଗତ 23 ତାରିଖରୁ ଚିଠି ଲେଖିଲେଣି। ମୁଁ ଆଶା ରଖୁଛି ଯେ ଇସ୍କନର ହ୍ୟୁଷ୍ଟନର ବର୍ତ୍ତମାନ ସଭାପତି ଓ ପୂର୍ବତନ ସଭାପତି ମାନେ ମୂଳ ଭାରତୀୟ ଏବଂ ସେମାନଙ୍କ ଜନ୍ମ ଭାରତବର୍ଷରେ ଆଜ୍ଞା, ଏବଂ ସେମାନେ ଭାରତୀୟ ସଂସ୍କୃତି ସହ ସମ୍ପୂର୍ଣ୍ଣ ପରିଚିତ। ଏହା ସତ୍ତ୍ୱେ ଇସ୍କନ ହ୍ୟୁଷ୍ଟନର ଏପରି ଶାସ୍ତ୍ର ଅସମ୍ମତ ଏବଂ ତାକୁ ଅଣହିନ୍ଦୁ କାର୍ଯ୍ୟ କାହିଁକି କରୁଛନ୍ତି ତାହାର ଉତ୍ତର ମୋ ପାଖରେ ନାହିଁ, ଆଜ୍ଞା, କିମ୍ବା ସେମାନଙ୍କର ଚିଠିର ଉତ୍ତର ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିନାହିଁ। ଆଜ୍ଞା, ଏବଂ ମୁଁ ଆଶା କରୁଛି ଯେ ସେମାନେ ଏଇଟାକୁ ବନ୍ଦ କରିବେ, ଏବଂ ଖାଲି ସେତିକି ନୁହେଁ ଯେ ବର୍ତ୍ତମାନ ଏ ବିଷୟରେ ଗଜପତି ମହାରାଜ ଏବଂ ଓଡ଼ିଶା ସରକାର ବି ଅବଗତ ହୋଇଗଲେଣି, ଏବଂ ପ୍ରଥମରୁ ଗଜପତି ମହାରାଜ ଆମମାନଙ୍କୁ ଏନକରେଜ କରିଛନ୍ତି ଯେ ଏହାର ତୀବ୍ର ବିରୋଧ କରିବା ପାଇଁ। ଏବଂ ମୁଁ ଶୁଣିବାକୁ ପାଇଲି ଯେ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ ଏ ସଂକ୍ରାନ୍ତରେ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏକ ବିବୃତ୍ତି ଦେଇଛନ୍ତି, ଯାହା ପୂର୍ଣ୍ଣ ମାତ୍ରାରେ ଆମେ ସମସ୍ତ ପ୍ରବାସୀ ଓଡ଼ିଆ ପୂର୍ଣ୍ଣ ସ୍ୱାଗତ କରୁଛୁ। ମୋର ଆଶା ଭାରତ ସରକାର ମଧ୍ୟ ଏହାର ବିରୋଧରେ ଇସ୍କନ ଦ୍ୱାରା ହେଉଥିବା ଏହି ଅଦିନିଆ ରଥଯାତ୍ରା କେବଳ ଭାରତରେ ନୁହେଁ। ସାର୍, ହ୍ୟୁଷ୍ଟନରେ ଯେଉଁମାନେ ପ୍ରବାସୀ ଓଡ଼ିଆ ରହୁଛନ୍ତି, ସେମାନେ ସ୍ୱର ଉଠାଇବେ କି, ଏଥିରେ ସହମତ ହେବେ କି, ରାସ୍ତାକୁ ଓହ୍ଲାଇବେ କି ସେମାନେ ପ୍ରତିବାଦ? ନିଶ୍ଚିତ ନିଶ୍ଚିତ, ଏଇଟା ନହେଲେ ମୁଁ ମାନେ ହ୍ୟୁଷ୍ଟନର ଓଡ଼ିଆ ମୁଁ ଏଠି 30 ବର୍ଷ ହେଲା ରହିଲିଣି, ଏବଂ ଏଠି ଆମେ ଯେତେବେଳେ ଆସିଲୁ 1990 ମସିହାରେ ବହୁ କମ୍ ଲୋକ ଥିଲେ, ବର୍ତ୍ତମାନ ମାନେ 100ରୁ 200-300 ପରିବାର ରହିଲେଣି ହ୍ୟୁଷ୍ଟନରେ, ଏବଂ ସମସ୍ତେ ଏଥିରେ ପୂର୍ଣ୍ଣ ସହମତ ଯେ ଏଭଳିଆ ଅଦିନିଆ ରଥଯାତ୍ରା ହେବା ଦରକାର ନୁହେଁ, ଏବଂ ଆ ପାଇଁ ସମସ୍ତେ ହ୍ୟୁଷ୍ଟନକୁ ପ୍ରେସର କରୁଛନ୍ତି ଯେ ଏଇଟା ବନ୍ଦ କରିବା ପାଇଁ। ଏବଂ ମୋର ଆଶା ଭାରତ ସରକାର ଏହାକୁ ଏହା ବିରୁଦ୍ଧରେ କି ଓଡ଼ିଶା ସରକାର ଇସ୍କନ ଦ୍ୱାରା ହେଉଥିବା ଏଭଳିଆ ଅଦିନିଆ ରଥଯାତ୍ରା କେବଳ ଭାରତରେ ନୁହେଁ ସାରା ବିଶ୍ୱରେ ବନ୍ଦ କରନ୍ତୁ, ୱାନ୍ସ ଫର୍ ଅଲ୍, ଚାହୁଁଛୁ ଯେ ଇଏ ବନ୍ଦ ହେଇଯାଉ, କାହିଁକି ନା ଇଏ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କର ଭାବାବେଗ ସହିତ କୁଠାରଘାତ କରାଯାଉଛି ଏବଂ ଏଇ ପରମ୍ପରାକୁ ଭଙ୍ଗ କରାଯାଉଛି। ଆମେ ମଧ୍ୟ ଆପଣଙ୍କ ସହିତ ସହମତ, ଏବଂ ତୁରନ୍ତ ଏହାର ଗୋଟେ ନିର୍ଯାସ ବାହାରୁ ଆମେ ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ହ୍ୟୁଷ୍ଟନ ଆମେରିକାରୁ ଯୋଡ଼ି ହେଇଥିଲେ ପ୍ରଫେସର ଦେବାନନ୍ଦ ପତି, ପୂର୍ବତନ ଅଧ୍ୟକ୍ଷ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।